ପଲିକ୍ୱିଜ୍ 2022 ମୁଁ ଓଡ଼ିଶା ପ୍ରାଇଭେଟ୍ ଇଞ୍ଜିନିୟରିଂ ସ୍କୁଲ ଆସୋସିଏସନ୍ ଜେନେରାଲ ସେକ୍ରେଟାରୀ ସରୋଜ ସାହୁ ମୁଁ ଆକ୍ଚୁଆଲି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଏ ବାର୍ତ୍ତା ଦେବାକୁ ଚାହିଁବି ଯେ ପଲିକ୍ୱିଜ୍ ଓଡ଼ିଶାରେ ପ୍ରଥମ ହିଷ୍ଟୋରିକାଲି ଷ୍ଟାର୍ଟ କରାଯାଇଛି ଆଉ ଏଥିରେ ଆମ ରାଜ୍ୟର 37 ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ର ଛାତ୍ରମାନେ ଭାଗ ନେଉଛନ୍ତି ଏବଂ ପ୍ରାଇଭେଟ୍ ସେକ୍ଟରରେ ଥିବା 125 ପଲିଟେକ୍ନିକ୍ର ଛାତ୍ରମାନେ ଆଉ ଛାତ୍ରୀମାନେ ଭାଗ ନେଉଛନ୍ତି ଏଥିରେ ମୁଖ୍ୟ ଥିମ୍ ଲାଇନ୍ ଅଛି ଇଞ୍ଜିନିୟରିଂ ଇନୋଭେସନ୍ ଆଉ ଏଣ୍ଟରପ୍ରେନରସିପ୍ ବର୍ତ୍ତମାନ ସମୟରେ ବେକାରୀ ସମସ୍ୟା ଅତି ଉତ୍କଟ ଅବସ୍ଥା ଯେତେବେଳେ ଧରିଛି ଆମେମାନେ ଆମର ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି ଡିପ୍ଲୋମା ଇଞ୍ଜିନିୟର ସେମାନଙ୍କୁ ଏନକରେଜ୍ କରିବାକୁ ଚାହୁଁଛୁ ଏ କୁଇଜ୍ ମାଧ୍ୟମରେ ଗୁଡ଼ାଏ ଇନସାଇଟ୍ ଦେବାକୁ ଚାହୁଁଛୁ ସେମାନେ କେମିତି ନିଜର ଏଣ୍ଟରପ୍ରାଇଜ୍ କରିପାରିବେ ଅନ୍ୟକୁ ରୋଜଗାର ଦେଇପାରିବେ ନିଜକୁ ରୋଜଗାରକ୍ଷମ କରିବା ସହିତ ସୋ ଏଇଭଳି ଥିମ୍ ନେଇକି ଆମେ ନେଉଛୁ ଆମ ସହିତ ଆଜି ଇନାଗୁରେଟ୍ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ପ୍ରୋଗ୍ରାମକୁ ଆଉ ଏଣ୍ଟାୟର ପ୍ରୋଗ୍ରାମର କୋ ହୋଷ୍ଟ ଅଛନ୍ତି ବର୍ତ୍ତମାନ ଆମର ଯେଉଁଠି ଆମେ ଅଛେ ଓଡ଼ିଶା ଷ୍ଟାର୍ଟଅପ୍ କାଉନସିଲ୍ ସେମାନେ ସହୃଦୟତାର ସହିତ ଆମ ଏ ପ୍ରୋଗ୍ରାମର କୋ ହୋଷ୍ଟ ଅଛନ୍ତି ଆଉ ସେମାନେ ସମସ୍ତ ସୁବିଧା ଏଠି ଯୋଗାଇ ଦେଇଛନ୍ତି ପିଲାମାନଙ୍କୁ ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଷ୍ଟାର୍ଟଅପ୍ ଓଡ଼ିଶାର ସହାୟତାରେ ଏଣ୍ଟରପ୍ରେନରସିପ୍ ଆକ୍ଟିଭିଟି ଡିପ୍ଲୋମା ପିଲାମାନଙ୍କ ଭିତରେ ବହୁତ ଆଗକୁ ନିଆଯାଇପାରିବ ଏବଂ ସେମାନଙ୍କୁ ସ୍ୱରୋଜଗାରକ୍ଷମ କରାଯାଇପାରିବ ଆପଣ ଚାକିରି ମାଗିବେ କ'ଣ ଯେମିତି କହୁଥିଲେ ଏଭଳି ନିଜକୁ ପ୍ରସ୍ତୁତ କରିବା ଦରକାର।